ଥରେ ନାରଦ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଏ ସଂସାରରେ ସବୁଠୁ କିଏ ବଡ଼? ଅଗ୍ନି, ବାୟୁ, ଜଳ ନା ପର୍ବତ? ଭଗବାନ ସ୍ମିତ ହସି କହିଲେ, ଅଗ୍ନି କ୍ଷଣକ ମଧ୍ୟରେ ସବୁକିଛି ଜାଳି ଦେଇପାରେ, କିନ୍ତୁ ଏହା ଜଳ ସଂସ୍ପର୍ଶରେ ଆସିଲେ ଲିଭିଯାଏ। ଜଳ ପାଇଁ ଏ ଜଗତ ସୃଷ୍ଟି, କିନ୍ତୁ ବେଶୀ ତାପମାତ୍ରା ହେଲେ ସେ ବି ବାଷ୍ପୀଭୂତ ହୋଇଯାଏ, ତେଣୁ ସେ ବି ବଡ଼ ନୁହେଁ। ବାୟୁର ଗତି ତୀବ୍ର ହୋଇଥାଏ, କିନ୍ତୁ ସେ ଯେତେବେଳେ ପାହାଡ଼ରେ ବାଜେ ତାର ଗତି ଧୀର ହୋଇଯାଏ, ତେଣୁ ସେ ବି ବଡ଼ ନୁହେଁ। ବାକି ରହିଲା ପାହାଡ଼, ସେ ବହୁତ କଠିନ, ଖରା ବର୍ଷା ସବୁ ସହିଥାଏ, କିନ୍ତୁ ଭୂମିକମ୍ପ ହେଲେ ସେ ବି ଖଣ୍ଡିତ ହୋଇଯାଏ, ତେଣୁ ଏମାନଙ୍କ ମଧ୍ୟରେ କେହି ବି ବଡ଼ ନୁହେଁ। ତାପରେ ନାରଦ କହିଲେ, ଏମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି ଭଗବାନ ବ୍ରହ୍ମା ହେଉଛନ୍ତି ବଡ଼। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ସେ କେମିତି ବଡ଼ ହୋଇପାରିବେ? ସିଏ ସିନା ଜଗତକୁ ସୃଷ୍ଟି କରିଛନ୍ତି, ହେଲେ ସେ ପରା ମୋ ନାଭି କମଳରୁ ସୃଷ୍ଟି। ତାପରେ ନାରଦ କହିଲେ, ତାହେଲେ ମୁଁ ବୁଝିଗଲି, ଏ ସଂସାରରେ ସବୁଠୁ ଆପଣ ବଡ଼। ପୁଣି ଭଗବାନ ହସିଲେ ଆଉ କହିଲେ, ମୁଁ ଏମାନଙ୍କୁ ପରିଚାଳିତ କରୁଛି ସତ, ହେଲେ ମୁଁ ବା ଭକ୍ତର ସେ ଛୋଟିଆ ହୃଦୟରେ ବାସ କରେ, ମୁଁ କିପରି ବଡ଼ ହେଲି? ତାପରେ ନାରଦ କହିଲେ, ସଂସାରରେ କ'ଣ ଭକ୍ତ ବଡ଼? ଏହା ଶୁଣି ଭଗବାନ କହିଲେ, ଭକ୍ତ ବଡ଼ ସତ, କିନ୍ତୁ ସେ ବି ଗୋଟେ ମା ଠାରୁ ଜନ୍ମ ନେଇଥାଏ। ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ଆଉ ଶକ୍ତିଶାଳୀ ହେଉଛନ୍ତି ଜଣେ ମା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।